ମୋନ୍ଥା ପ୍ରଭାବରେ ଲଗାଣ ବର୍ଷା ହେବାରୁ କଟକ ଜିଲ୍ଲା ବାଙ୍କି ଅଞ୍ଚଳର ଶହ ଶହ ହେକ୍ଟର ଧାନ କ୍ଷେତ ପାଣିରେ ବୁଡ଼ି ରହିଛି। ବର୍ଷା ଛାଡ଼ି ଯାଇଛି, କିନ୍ତୁ ପାଣି ଜମି ରହିଛି। ପାଚିଲା ଧାନକୁ ପାଣିରୁ ଛାଣୁଛି ଚାଷୀ, କିନ୍ତୁ ଧାନ କେଣ୍ଡା ଗଜା। ଏବେ ଚିନ୍ତାରେ ଚାଷୀ। ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ। ବର୍ଷା ହେଲା କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ, ବିଶେଷ କରି ଯେଉଁ ପଶ୍ଚିମ ବାଙ୍କି ଅଞ୍ଚଳରେ ଯେଭଳି ଭାବରେ ହେଲା, ଏ ଯେଉଁ ଖରିଫ ଧାନ ଫସଲ କିଏ ଆଉ 8 ଦିନ ଗଲେ କାଟିଥାନ୍ତା ତ 15 ଦିନ ଗଲେ ଅମଳ କରିଥାନ୍ତା। କିନ୍ତୁ ଚଳିତ ବର୍ଷ ଯେହେତୁ ଭଲ ଧାନ ହେଇଥିଲା, ଭଲ ଫସଲ ହେଇଥିଲା ଏଇ ଖରିଫ ଧାନ ଫସଲ, କିନ୍ତୁ ଏଇ ଯେଉଁ ପାଣିରେ ଯେହେତୁ ପଡ଼ିଛି, ପାଣିରୁ ବର୍ତ୍ତମାନ ଚାଷୀ ଛାଣୁଛି, କିନ୍ତୁ ଏଇ ଯେଉଁ ପାଣିରେ ଆଉ ଛାଣିବ କ'ଣ? ବର୍ତ୍ତମାନ ପାଣିରେ ଧାନ ଗଜା ହେଲାଣି। ଯେଉଁଭଳି ଭାବରେ ଚାଷୀ ଆଜି ତାର ମୁଣ୍ଡରେ ହାତ ଦେଇ ବସିଛି, ପାଣିରୁ ଛାଣୁଛି ଧାନ। ଆମେ ଚାଷୀଙ୍କୁ ପଚାରିବା କ'ଣ କହିବେ। କ'ଣ ଆମର ଆଉ 7-8 ଦିନରେ ଧାନ ଯେମିତି ହେଇଥିଲା, 7-8 ଦିନରେ ଆଉ ଧାନ କଟା ହେଇଥାନ୍ତା। ବର୍ଷା ହେଇକି ଧାନ ସବୁ ଗଜା ପାଣିରେ ଭାସୁଛି, ଆଉ କାଟିବୁ କେମିତି? ସବୁ ଗଜା ନଷ୍ଟ, ଆଉ ସେ ବି ଧାନ ଚଳିବ ନାହିଁ। ଆଉ ଏଇଭଳିଆ ପରିସ୍ଥିତି। ଆଉ ଧାନ ପୁରା ଆଉ 8 ଦିନ ଭିତରେ କାଟିଥାନ୍ତୁ, ଆଉ 10-12 ଦିନ ଭିତରେ ଧାନ କଟା ହେଇଥାନ୍ତା। ସବୁ ଧାନରେ ପୁରା ଗଜା, ପାଣି ମାଡ଼ିକି, ଯେଉଁ ଲଗାଣ ବର୍ଷା 3 ଦିନରେ ପାଣି ମାଡ଼ିକି ଚାଲିଛି, ସବୁ ଧାନ ଗଜା, ପୁରା ଗଜା ହେଇକି ଗଛ ହେଇଗଲାଣି। ଆଉ ଏ ଧାନ କିଛି ବି ହବନି। କୃଷି ପ୍ରଶାସନ ଏପର୍ଯ୍ୟନ୍ତ ଆସିଲେନି, କିଛି ଖବର ଦେଲେନି କି ଆମେ କିଛି ଜାଣିପାରୁନୁ। ଯାହାଫଳରେ ଏ ଆମେ ଅଭିଯୋଗ କଲା ପରେ ବି କେହି ଆସୁନାହାନ୍ତି। ତେଣୁକରି ଆମେ ଏ ଧାନକୁ କ'ଣ କରିବୁ? ଏ ଧାନ ତ କୋଉଠିକି ଆଉ କାମରେ ଲାଗିବନି। ତେଣୁ ଧାନ ପଡ଼ିକି ତାପରେ ପାଣି ଯାଇକି ଗଜା ହେଇଗଲାଣି, ଧାନ କୋତରା ହେଇଗଲାଣି, ଆଉ ପୁରା ଲୋକସାନ ନୁହେଁ। ଆଉ ତେଣୁ ଆଉ ଆମେ କେମିତି ଚଳିବୁ? ଆଉ 7-8 ଦିନ ଛାଡ଼ିକି ଧାନ କଟା ହେଇଥାନ୍ତା। ଆଉ ଆଜ୍ଞା, ମୁଁ 5 ଏକର ଧାନ କରିଥିଲି ଆଜ୍ଞା। ଦେଖିଲା ଆସି ଆଜି ବିଲକୁ ଆଇଲା ଆସି ବିଲରେ ଲଘୁଚାପ ଲଗାଣରେ ବିଲରେ ପାଣି ପଶିକି ଧାନ ସବୁ କେଣ୍ଡା ଗଜା ହେଇଗଲାଣି। ବିଲରୁ ପାଣି ଜଳ ନିଷ୍କାସନ ଯାହା ଯେହେତୁ ହେଇପାରୁନି ଏବଂ ନିଷ୍କାସନ କରୁଛନ୍ତି, ଜଲା ମାଧ୍ୟମରେ ମଧ୍ୟ ଚାଷୀମାନେ ପାଣି ନିଷ୍କାସନ କରୁଛନ୍ତି, ଏହା ସତ୍ତ୍ୱେ ମଧ୍ୟ ଯେହେତୁ 3-4 ଦିନ କାଳ ବୁଡ଼ିକି ରହିଗଲାଣି ପାଣିରେ, ବର୍ତ୍ତମାନ କେଣ୍ଡାରେ ବି ଧାନ ବର୍ତ୍ତମାନ ଗଜା ହେଇଗଲାଣି। ଯାହାଫଳରେ ଚାଷୀ ଚଳିତ ବର୍ଷ ଖରିଫ ଧାନ ଫସଲକୁ କୌଣସି ପ୍ରକାର ଆଉ ମଣ୍ଡିକି ଦବନି, ନା ମଣ୍ଡି ନବନି, ନା ଇଏ ଖାଦ୍ୟରେ ବ୍ୟବହାର ହେଇପାରିବ, ନା ଇଏ ମଣ୍ଡି ଆଉ ଧାନ ନବ। ବାଙ୍କି କୃଷି ବିଭାଗର କର୍ମଚାରୀମାନେ ଆସି ତଦନ୍ତ କରନ୍ତୁ ଏବଂ ଫସଲ ବୀମା ଆସିକି ବୀମା କମ୍ପାନୀ ମାନେ ଆସି ତଦନ୍ତ କରୁ, ପ୍ରକୃତରେ କେତେ କ୍ଷୟକ୍ଷତି ହେଇଛି ଚାଷୀଙ୍କର, ଏହାର ଆକଳନ କରି ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଏଠି ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବଳଭଦ୍ରପୁର ପଞ୍ଚାୟତରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।